LIC of India, Divisional Office, Khodasing, Berhampur, DS licence ପାଇଲା ପରେ ହୁଏତ one year, before one year ମୁଁ ମୋର ସମ୍ପୂର୍ଣ୍ଣ କାର୍ଯ୍ୟ ନିଭେଇ ପାରିବି, ବଟ୍ ଲାଷ୍ଟ 2 ମନ୍ଥ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ଲୋକଙ୍କ ସୁରକ୍ଷା ପାଇଁ, ସଞ୍ଚୟ ପାଇଁ ମୁଁ ବାର ବାର ସେମାନଙ୍କ ପାଖକୁ ଯାଇଛି ଏବଂ ସେମାନଙ୍କୁ ସାକ୍ଷାତ କରିଛି। ତାରି ଭିତରେ ମୁଁ ଚାରୋଟି କ୍ୟାଟେଗୋରୀ ଲୋକଙ୍କୁ ପାଇଛି, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ଜାଣିନାହାନ୍ତି ଏଲ୍ଆଇସି କ'ଣ ଏବଂ ଏଲ୍ଆଇସି ଦ୍ୱାରା ସେମାନେ କ'ଣ ବେନିଫିଟ୍ ପାଆନ୍ତି। ତାହେଲେ ଆଜି ଆସନ୍ତୁ ଜାଣିବା ସେଇ ଚାରୋଟି କ୍ୟାଟେଗୋରୀ ଲୋକଙ୍କ ବିଷୟରେ। ନମସ୍କାର, ମୁଁ ମନୋଜ ପଣ୍ଡା। ଆପଣ ଦେଖୁଛନ୍ତି ମାଇ ଏଲ୍ଆଇସି ୟୁଟ୍ୟୁବ୍ ଚ୍ୟାନେଲ୍, ଯୋଗାକ୍ଷେମଂ ବହାମ୍ୟହମ୍। ତୁମ ସୁରକ୍ଷା ମୋ ଦାୟିତ୍ୱ। କ୍ୟାଟେଗୋରୀ ୱାନ୍ ଲୋକ, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ଏଲ୍ଆଇସିକୁ ଡରନ୍ତି। ସେମାନେ କୁହନ୍ତି, "ଆଜ୍ଞା, ଆମେ ଏଇଠି ବାନ୍ଧିଥିଲୁ, ସେଠି ବାନ୍ଧିଥିଲୁ, ତେଣେ ବାନ୍ଧିଥିଲୁ, ଏଣେ ବାନ୍ଧିଥିଲୁ, ଆମର ସବୁ ପଇସା ବୁଡ଼ିଗଲା। ପୁଣି ଏଲ୍ଆଇସି କଥା କହୁଛନ୍ତି। ନାଇଁ ଆଜ୍ଞା, ହେଇପାରିବନି, ପୁଣି ବୁଡ଼ିଯିବ ଆମର।" କ୍ୟାଟେଗୋରୀ ଟୁ, ଯେଉଁମାନେ କୁହନ୍ତି, "ଆଜ୍ଞା, ବହୁତ ପଲିସି ଆମେ କରିଦେଇଛୁ, ବଟ୍ ଏବେ ପ୍ରିମିୟମ୍ ବାନ୍ଧି ପାରୁନୁ, ସବୁ ପଲିସି ପଡ଼ିଦେଇଛି।" କ୍ୟାଟେଗୋରୀ ଥ୍ରୀ, "ହଁ ଆଜ୍ଞା, ଆମେ ପଲିସି କରିବୁ, ବଢ଼ିଆ ପଲିସି, ବଢ଼ିଆ କଥା, କରିଦେବା, କରିଦେବା, ଆର ମାସରେ କରିବା।" ଏମିତି ୱାନ୍ ଇୟର୍ରୁ ମୋତେ ବହୁତ ଲୋକ କହି ଆସୁଛନ୍ତି, "ହଁ ଆଜ୍ଞା, କାଲି କରିଦେବା, ଆସନ୍ତା ମାସରେ କରିଦେବା, ଏଇ ଏଇ ମାସରେ କରିଦେବା ତ।" ଆଉ କ୍ୟାଟେଗୋରୀ ଫୋର୍, ଯେଉଁମାନେ କି ଅପର୍ଯ୍ୟାପ୍ତ ସମ୍ପତ୍ତି ଅଛି, ପ୍ରପର୍ଟି ଭର୍ତ୍ତି ହେଇଛି, ଟଙ୍କା ପଇସା, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁ ଭରି ହେଇଛି। ସେମାନଙ୍କର ଚିନ୍ତାଧାରା, ଆମର ତ ଏତେ ଗୁଡ଼ାଏ ଅଛି, ଆମେ ଏତିକି ଏତିକି ବାହାର କରିକି କାହିଁ ଗୋଟିଏ ଜାଗାରେ ରଖିବା? ଆଜ୍ଞା, କ୍ୟାଟେଗୋରୀ ୱାନ୍ ଲୋକମାନଙ୍କ ପାଇଁ ପଦେ, କ୍ୟାଟେଗୋରୀ ଟୁ ଲୋକଙ୍କ ପାଇଁ ପଦେ ଏବଂ କ୍ୟାଟେଗୋରୀ ଥ୍ରୀ, ଫୋର୍ ଲୋକଙ୍କ ପାଇଁ ପଦେ ପଦେ ମୁଁ କହିବାକୁ ଚାହୁଁଛି। କ୍ୟାଟେଗୋରୀ ୱାନ୍, ଆଜ୍ଞା, ଆପଣ ଯେତେବେଳେ ଏଣେ ତେଣେ ଏଠି ସେଠି ଟଙ୍କା ରଖୁଥିଲେ, ଆପଣଙ୍କର ଚିନ୍ତାଧାରା ଥିଲା ଯେ ଏତିକି ବର୍ଷ ଭିତରେ ଏତିକି ରଖିଦେଲେ ଏତିକି ହେଇଯିବ, ଡବଲ୍ ହେଇଯିବ, ବହୁତ ହେଇଯିବ। ତ ଆପଣଙ୍କର ଲୋଭରେ ସେଇଠି ଟଙ୍କା ରଖିନଥିଲେ। ବଟ୍ ଏଲ୍ଆଇସି ସେୟା, ଏଲ୍ଆଇସି ଆପଣଙ୍କୁ ସୁରକ୍ଷା ଦିଏ। ଅବଶ୍ୟ ବହୁତ କମ୍ ରିଟର୍ଣ୍ଣ ଦେବ, ଲଙ୍ଗ୍ ଟାଇମ୍ ନେବ, ବଟ୍ ଆପଣ ସବୁବେଳେ ସେଫ୍ଟି। ବଟ୍ ଆପଣ ଯେଉଁ ସଂସ୍ଥାମାନଙ୍କରେ ରଖୁଥିଲେ, ସେ ଆପଣଙ୍କୁ ସୁରକ୍ଷା ଦେଇନଥିଲା କି ସେଫ୍ଟି ଦେଇନଥିଲା। ଆପଣଙ୍କର ଗୋଟେ ଲୋଭ ଲାଳସା ଦେଖେଇକି ଆପଣ ଟଙ୍କା ଲଗେଇ ଦେଇଥିଲା। ସେକେଣ୍ଡ ଆସିଲା ଆପଣଙ୍କର, ପ୍ରିମିୟମ୍ ଆମେ ବହୁତ କରିଦେଇଛୁ, ବହୁତ ବାନ୍ଧି ଦେଇଛୁ ଆଜ୍ଞା, ବହୁତ ପଲିସି କରିଦେଇଛୁ, ବଟ୍ ଏବେ ପ୍ରିମିୟମ୍ ବାନ୍ଧିବା ପାଇଁ ଆମ ପାଖରେ ଟଙ୍କା ନାହିଁ। ହଁ ଆଜ୍ଞା, ଠିକ୍ କଥା। କିନ୍ତୁ ଆପଣ ଯେତେବେଳେ ଏଲ୍ଆଇସି କରିବାକୁ ନିଷ୍ପତ୍ତି ନେଇଥିଲେ ବା ଦୁଇ ଚାରୋଟି ପ୍ରିମିୟମ୍ ବାନ୍ଧୁଥିଲେ, ସେତେବେଳେ ଆପଣଙ୍କ ଚିନ୍ତାଧାରା ଥିଲା ଯେ ଏଲ୍ଆଇସି କରିବା ଦ୍ୱାରା ଆମର ସୁରକ୍ଷିତ ହୋଇଛି ଏବଂ କିଛି ବି ସଞ୍ଚୟ କରିପାରିବା। ସେତେବେଳେ ଯେଉଁ ସୁରକ୍ଷିତ ସଞ୍ଚୟ କଥା ମନ ଭିତରେ ଥିଲା ଥିଲା ବୋଲି ଆପଣ ସେତେବେଳେ ଏଲ୍ଆଇସି କରିଥିଲେ ଏବଂ କଣ୍ଟିନ୍ୟୁ ପ୍ରିମିୟମ୍ ବାନ୍ଧି ଆସୁଥିଲେ, ଦୁଇ ତିନିଟି ଚାରୋଟି ଯାହା ବାନ୍ଧିଛନ୍ତି। ବଟ୍ ଏବେ କାହିଁକି ସେଇଆ ହେଉନି? କାହିଁକିନା ଆପଣଙ୍କ ମନ ଭିତରେ ସେ ସୁରକ୍ଷା ଏବଂ ସଞ୍ଚୟର ଚିନ୍ତାଧାରା ନାହିଁ, ଯେଉଁ ନିଷ୍ପତ୍ତି ନେଇ ଆପଣ ପଲିସିଟି ବା ଏଲ୍ଆଇସିଟି କରିଥିଲେ। ତୃତୀୟ କ୍ୟାଟେଗୋରୀ ଲୋକ ହେଉଛନ୍ତି, "ହଁ, କରିଦେବା, କାଲି କରିଦେବା, ଆସନ୍ତା ମାସରେ କରିଦେବା, ଏଇ ତ ଏଇ ମାସରେ କରିଦେବା। ହଁ ଆଜ୍ଞା, କରିଦେବା ନିଶ୍ଚୟ।" କିନ୍ତୁ କାହିଁକି କରିବେ? ଆପଣ କରିବାର ଉଦ୍ଦେଶ୍ୟ କ'ଣ? ଆପଣଙ୍କର ସୁରକ୍ଷା ଏବଂ ସଞ୍ଚୟ ପାଇଁ। ଯଦି ଆପଣ ଆପଣ ନିଜ ପାଇଁ କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ସୁରକ୍ଷା ପାଇଁ କରୁଛନ୍ତି, ଆପଣଙ୍କ ଫ୍ୟାମିଲିର ସେଫ୍ଟି ପାଇଁ କରୁଛନ୍ତି। ବଟ୍ ଆପଣ ଆପଣଙ୍କ ପିଲାଙ୍କ ପାଇଁ ଯଦି କରୁଛନ୍ତି, ତାହେଲେ ପିଲାଙ୍କର ଭବିଷ୍ୟତ ଭଲ ସଞ୍ଚୟ ପାଇଁ କରୁଛନ୍ତି। ବଟ୍ ସମୟ ଯାଉଛି ଆଜ୍ଞା। ଆପଣଙ୍କର ଜୀବନ ବିଷୟରେ ଆପଣ କ'ଣ କହିପାରିବେ, କେତେବେଳେ କ'ଣ ହେଇପାରିବ? ଆପଣଙ୍କର ପିଲାର ବୟସ ଗଢ଼ି ଯାଉଛି, ଏଲ୍ଆଇସିର ଟର୍ମ ବଢ଼ିଯାଉଛି, ପ୍ରିମିୟମ୍ ବଢ଼ିଯାଉଛି। ଏବଂ ଫୋର୍ କ୍ୟାଟେଗୋରୀ, ଯେଉଁମାନେ କି କୁହନ୍ତି, ଆମର ବହୁତ ଟଙ୍କା, କୁହନ୍ତିନି ତ, ମନ ଭିତରେ ଭାବନ୍ତି, ବହୁତ ଟଙ୍କା ଅଛି, ବହୁତ ଗାଡ଼ି ଅଛି, ବିଲ୍ଡିଂ ଅଛି, ଟଙ୍କା ସମ୍ପତ୍ତି ଅଛି, ଆଉ କ'ଣ ଏବେ ଟିକେ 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 ବାନ୍ଧିଲେ, ଟିକେ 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 ରଖି କେତେ ରଖିବେ? ଏତେ ଗୁଡ଼ାକ ଅଛି ଆମର। ହଁ ଆଜ୍ଞା, ୟେସ୍। ବଟ୍ ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି, ବାଁ ଡାହାଣ ଦେଇ ଯାଉଛନ୍ତି, ନିୟମ ମାନୁଛନ୍ତି। ଆପଣ ଯେତେବେଳେ ବାଇକ୍ଟି ଚଲାଉଛନ୍ତି କି କାର୍ଟି ଚଲାଉଛନ୍ତି, ବାଇକ୍ ଯଦି ଚଲାଉଛନ୍ତି ହେଲମେଟ୍ ପିନ୍ଧୁଥିବେ, ବାଇକ୍ କାର୍ ଯଦି ଚଲାଉଥିବେ ସେଫ୍ଟି ବେଲ୍ଟ ପିନ୍ଧୁଥିବେ। ଆପଣ ଯେତେବେଳେ ରାସ୍ତା ପାର ହେଉଛନ୍ତି ଚାଲିକରି ଗଲାବେଳେ, ତ ଆପଣ ଉଭୟ ପକ୍ଷ ଦେଖୁଛନ୍ତି। କାହିଁକି ନା ଆପଣଙ୍କର ଜୀବନର ସୁରକ୍ଷାଟା ଆପଣ ଖୋଜୁଛନ୍ତି। କାହିଁକି ନା ଆପଣଙ୍କର ଯଦି କିଛି ଘଟଣା ଘଟିଯାଏ, କିଛି ଭଗବାନ ନ କରନ୍ତୁ, ତାହେଲେ ଆପଣ ଆଉ ସଞ୍ଚୟ କରିପାରିବେନି, ଆପଣଙ୍କର ସମ୍ପତ୍ତି ଆଉ ବଢ଼ିବନି। ବଟ୍ ଆପଣ ଗୋଟିଏ କଥା ମନେ ରଖିବା ଦରକାର ଯେ ଆପଣଙ୍କର ଜୀବନର ସୁରକ୍ଷା କଥା ଆପଣ କେବେ ଭାବିଛନ୍ତି? ଜୀବନଟା ଅନିଶ୍ଚିତ, କେତେବେଳେ କ'ଣ ଚାଲିଯିବ। ତ ଆପଣଙ୍କ ଅନୁପସ୍ଥିତିରେ ଯାହା ସମ୍ପତ୍ତି ଥିବ, ଯାହା ଆପଣ ସାତ ପୁରୁଷ ପାଇଁ ରୋଜଗାର କରୁଛନ୍ତି, ସେ କ'ଣ ସେଫ୍ଟି? ନୋ ଆଜ୍ଞା। କଥାରେ ଅଛି, ବସି ଖାଇଲେ ନଈ ବାଲି ସରେ। ତ ତ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କର ସୁରକ୍ଷିତ ବିଷୟରେ ଭାବିବାକୁ ପଡ଼ିବ। ଯଦିଓ ମୁଁ ମୋ ଅନୁପସ୍ଥିତିରେ ମୋ ଘରେ ନ ରୁହେ, ତ ମୋ ସମ୍ପତ୍ତି ଯେମିତିକି ସେମିତି କେମିତି ରହିବ? ଯେତିକି ସମ୍ପତ୍ତି ଥିଲା ସେତିକି କେମିତି ରହିବ? ସବୁ ବର୍ଷ, ଶହ ଶହ ବର୍ଷ ଯାଇ ମୋ ସମ୍ପତ୍ତି ଯାହା ଥିଲା ତାହା ରହିବ। ସେଥିପାଇଁ ଏଲ୍ଆଇସିଟି ନିହାତି ଦରକାର ଆପଣଙ୍କର ସୁରକ୍ଷା ପାଇଁ। ତ ବର୍ତ୍ତମାନ ମୁଁ ଆଶା କରୁଛି ଚାରୋଟି କ୍ୟାଟେଗୋରୀର ଲୋକମାନେ ଏଲ୍ଆଇସି କ'ଣ ଏବଂ ଏଲ୍ଆଇସି ଆମର କେଉଁ କେଉଁ ସାହାଯ୍ୟରେ ଆସେ, ଆମର କ'ଣ ବେନିଫିଟ୍ ଦିଏ, ବୁଝିପାରୁଥିବେ। ନମସ୍କାର।